ସମସ୍ତଙ୍କ ମର୍ଜୁହାର ସମସ୍ତଙ୍କେ ଗୁଡ୍ ମର୍ଣ୍ଣିଂ ଆଉ ଇଟା ଟାଇମ୍ ହେଇଛେ ସକାଳର 7 ବାଜିଛେ ଆଉ ଇଟା ବାପା ଗାଧି କରି ବାହାରେ ବସିଛନ୍ ତାଙ୍କର ସାଙ୍ଗେ ବେଟି ଲାଗୁଛେ ତାପରେ ଦେଖୁ ଚାଲୁନ୍ ଏ କାହିଁ ପଳାଲୁ ଟେବୁଲ ତଲକେ ଟେବୁଲ ତଲକେ ପଳେଇଗଲା ମେଡିସିନ ଖୁଆ ମାଜେ ପଳୁଛି ଇଟା ମେଡିସିନ ବେଟି ଡକ୍ଟର କିର୍ମି ହେଇଛେ ବହୁତ ତାହାକେ ତା ଡାକ୍ତର ଡାକ୍ତର ଖୁଆମାନ ମେଡିସିନ ଖୁଆମାନ ତୁମକୁ କେତେବେଳେ ଫାଡ଼ବା ଧରବା ବୋଲି ଦେଖୁଛି ହାତ ଧୋଇବୁ ଚାପେ ସବୁ ଖାଇବା ଥରେ ଗା ପୁଚକି ଦେବା ପୁଚକି ଦେସି ପୁଚକି ଦଉଛି ଦେଖଲ ଦେଖଲା ସବୁ ପୁଚକି ଦେଲା ସବୁ ପୁଚକି ଦେଲା ଦେଖୁନ୍ ଇଟା ବାବୁ ତାର ବାପା ଆଉ ସେ ବେଟି କରି ମାର୍କେଟ୍ ଯିବାର୍ ଲାଗି ବାହାରୁଛନ୍ ବେଟିକେ ତାର ବାପା କେନ୍ତି ଧରିକରି ବସୁଛନ୍ ଦେଖୁନ୍ ତ ବହୁତ ଓଜନ ଲାଗ୍ସି 40 କେଜି ଅଛେ ଦର୍ଶରେ ବସୁଛନ୍ ଧରିଲେ ଆଉ ବାବୁ ପଛରେ ବସ୍ବା ଦେଖୁନ୍ ତିନି ଜଣ କେନ୍ତା କରି ଯିବେ ଯେ କେ ଜାନି ପଡ଼ି ପୁଡ଼ା ଯିବାକେ ବୋଲଛେ ମୁଇଁ ବେଟି ଯେନ୍ତା ବସୁଛେ ଯେ ମୋଟା ହେଇଗଲାନ ବସି ପାର୍ବାରନି କେନ୍ତା କେନ୍ତା କରୁଛେ ଦେଖୁନ୍ ଦେଖୁନ୍ ତ ଭିଡ଼ିଓଟା ଆପଣମାନଙ୍କୁ ଯଦି ଭଲ ଲାଗୁଛି ବେଲେ ଲାଇକ୍ କରିବେ କମେଣ୍ଟ କରିବେ ଆଉ ସେୟାର କରିବେ ଆଉ ଯେଉଁ ନୂଆ ହେଇକରି ଦେଖୁଛନ୍ ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ ଟି କରିଦେବେ ଓକେ ବାଏ ବାଏ ଫେରିକା ଦେଖା ହେବା ନେକ୍ସଟ ବ୍ଲଗ୍ରେ ହଁ ବସେଇଛି।